ସମସ୍ତଙ୍କର ଅତି ପ୍ରିୟ ଫଳ ହେଉଛି ଆମ୍ବ। ଫଳର ରାଜା ଭାବରେ ଏହା ବେଶ ପରିଗଣିତ। କଞ୍ଚା ଓ ପାଚିଲା ଉଭୟ ସ୍ୱାଦିଷ୍ଟ। ଏଥିରେ ଖଟା ଓ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ ହୁଏ। କିନ୍ତୁ ଆପଣ ଜାଣନ୍ତି କି, ଖାଲି ଫଳ ନୁହେଁ, ଏହାର ପତ୍ର ମଧ୍ୟ ଭାରି ଉପକାରୀ। ଶରୀରର ବିଭିନ୍ନ ରୋଗକୁ ଏହା ଭଲ କରିଥାଏ। ସାଧାରଣତଃ ଏହାର ପତ୍ର ପୂଜାରେ ବ୍ୟବହୃତ ହୁଏ, କିନ୍ତୁ ଏହାର ଅନେକ ଔଷଧୀୟ ଗୁଣ ଅଛି ଏବଂ ପୋଷକ ତତ୍ତ୍ୱରେ ଏହା ପରିପୂର୍ଣ୍ଣ। ଆମ୍ବ ପତ୍ର କେଶ ପାଇଁ ଅତ୍ୟନ୍ତ ଉପଯୋଗୀ। ଏହା କେଶକୁ ଶକ୍ତିଶାଳୀ କରିଥାଏ ଏବଂ କେଶ ଝଡ଼ିବା ବନ୍ଦ କରିଦିଏ। ଏଥିରେ ଆଣ୍ଟି ଆକ୍ସିଡେଣ୍ଟ ତତ୍ତ୍ୱ ରହିଥାଏ, ଯାହା କେଶକୁ ସୁସ୍ଥ ରଖେ। ଆମ୍ବ ପତ୍ର ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ଏହାର ପତ୍ରକୁ ଫୁଟାଇବା କାଢ଼ା ଭାବରେ ପିଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ଆମ୍ବ ପତ୍ରକୁ ରାତାରାତି ଭିଜାଇ ପରଦିନ ସକାଳେ ଖାଲି ପେଟରେ ପାଣିରେ ପିଇଲେ ଏହା ପେଟ ସମ୍ବନ୍ଧୀୟ ସମସ୍ୟାକୁ ଭଲ କରିଥାଏ ଏବଂ ହଜମ ପ୍ରକ୍ରିୟାରେ ମଧ୍ୟ ଉନ୍ନତି କରିଥାଏ। ଏକ ଚାମଚ ଆମ୍ବ ପତ୍ର ପାଉଡରକୁ ପାଣିରେ ମିଶାଇ ରାତିସାରା ରଖିବା ପରେ ସକାଳେ ପିଅନ୍ତୁ। କିଡ଼ନୀରେ ଷ୍ଟୋନ୍ ଥିଲେ ଏହି ପାଣି ଦ୍ୱାରା ଭଲ ହୋଇଯିବ। ପରିସ୍ରା ମାଧ୍ୟମରେ ଏହି ଷ୍ଟୋନ୍ ବାହାରିଯାଏ। କିଡ଼ନୀ ଷ୍ଟୋନ୍ ପାଇଁ ଏହା ଏକ ଅତ୍ୟନ୍ତ ପ୍ରଭାବଶାଳୀ ଚିକିତ୍ସା। ଆମ୍ବ ପତ୍ରର ଅଧିକାଂଶ ଚିକିତ୍ସା ମଧୁମେହ ପାଇଁ କରାଯାଏ। ଏହା ବହୁତ ଭଲ, ଶସ୍ତା ଏବଂ ପ୍ରଭାବଶାଳୀ ଚିକିତ୍ସା। ପତ୍ରରେ ଆଣ୍ଟି ସିଆନିଡ଼ିନ୍ ଟେନିନ୍ ଥାଏ, ଯାହା ମଧୁମେହ ରୋଗ ପାଇଁ ବେଶ୍ ଉପକାରୀ। ଆମ୍ବ ପତ୍ରର ପାଉଡର ପ୍ରସ୍ତୁତ କରନ୍ତୁ ଏବଂ ପାଣିରେ ପ୍ରତିଦିନ ଗୋଟିଏ ଚାମଚ ନିଅନ୍ତୁ। ଏହା ସହ ରାତିରେ ପତ୍ରକୁ ଫୁଟାନ୍ତୁ ଏବଂ ରାତିସାରା ରଖିବା ପରେ ସକାଳେ ଖାଲି ପେଟରେ ଛାଣିକି ଏହାକୁ ପିଅନ୍ତୁ। ଏହି ଦୁଇଟି ଉପାୟରେ ଆମ୍ବ ପତ୍ର ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଏନ୍ଏସ୍ ଓଡ଼ିଆ।